ଗୋଟେ କେଳାର ପୁଅ ସବୁବେଳେ ଦେଖେ ଯେ ତାର ବାପା ଗୋଖର ଆଉ ତମ୍ପ ସାପ ନେଇ ବଂଶୀ ବଜେଇ ଲୋକମାନଙ୍କ ଆଗରେ ଖେଳାଇ ପଇସା ରୋଜଗାର କରୁଛି। ତେବେ ସାପମାନଙ୍କ ବିଷଦାନ୍ତ ବାପା ଭାଙ୍ଗି ଦେଇଥାଏ ବୋଲି ପୁଅ ଜାଣିନଥିଲା। ଥରେ ବାପା ରୋଜଗାର ପାଇଁ ଅନେକ ଦିନ ପାଇଁ ଦୂର ଗାଁକୁ ଚାଲି ଯାଇଥିଲେ। ପୁଅ ପାହାଡ଼ ପାଖରେ ଗୋଟିଏ ଛୁଆ ସାପ ଦେଖି ତାକୁ ଆଣି ପୋଷିଲା, ତାକୁ ଦୁଧ ପିଆଇଲା, ବଂଶୀ ବଜେଇ ତାକୁ ଆଉଁସିଲା। ସେ ଛୁଆ ସାପ ପୋଷା ମାନିଲା ପରି କିଛି ଦିନ ଜଣାଗଲା। ଦିନେ ସେ ଯୁବା ପୁଅ ପାଖ ହାଟକୁ ଯାଇ ସେ ଛୁଆ ସାପକୁ ଖେଳାଇ ଲୋକଙ୍କୁ ଦେଖାଇଲା। କିନ୍ତୁ ଦେଖୁ ଦେଖୁ ସେ ସାପ ହଠାତ୍ ରାଗିଯାଇ ତାର ମୁନିବକୁ ବିଜୁଳି ପରି ଗୋଟିଏ ଚୋଟ ଦେଲା, ଆଉ ଘଣ୍ଟାକ ଭିତରେ ଯୁବକଟିର ପ୍ରାଣବାୟୁ ଉଡ଼ିଗଲା। ସାପ ତାର ଦୁଇ ବିଷାକ୍ତ ଦାନ୍ତରୁ ଯେଉଁ ବିଷ ଉଦ୍ଗାର କଲା, ଯୁବକଟିର ରକ୍ତରେ ସେ ବିଷ ଚରିଗଲା। 2 ଦିନ ପରେ ବାପ ଘରକୁ ଫେରିଲା ବେଳକୁ ଯେଉଁ ପୁଅ ତା ସାଙ୍ଗରେ ଆନନ୍ଦ କରିଥାଏ, ସେ ଆଉ ଜୀବନରେ ନଥିଲା। ପାପ ସହ ଯେଉଁମାନେ ଖେଳ ଖେଳନ୍ତି, ତାକୁ ପୋଷା ସାପ ପରି ଅଣ୍ଟିରେ ରଖନ୍ତି, ସେମାନଙ୍କର ଦଶା ଏହିପରି। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଅଗ୍ରାହ୍ୟ କରନ୍ତି, ପାପର ବିଷ କ୍ରମଶଃ ସେମାନଙ୍କ ଜୀବନରେ ଚରିଯାଏ ଓ ଆତ୍ମାର ବିନାଶ ସାଧନ କରେ। ଏଣୁ ଜଣେ ମନୁଷ୍ୟ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ଏହି ପ୍ରକାରେ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ପାପ କରିଅଛନ୍ତି।